କୋରାପୁଟ ଲମତାପୁର ଜଲାପୁର ଜଳଭଣ୍ଡାରରେ ବୁଡ଼ି ତିନି ଯୁବକ ନିଖୋଜ ରହିଛନ୍ତି। କାଠ ଡଙ୍ଗାରେ ଜଳଭଣ୍ଡାର ବୁଲିଲା ବେଳେ ଡଙ୍ଗା ଓଲଟି ଅଘଟଣ ଘଟିଛି। 25 ତାରିଖରେ 5 ଜଣ ଯୁବକ ଏକ କାଠ ଡଙ୍ଗାରେ ଜଳଭଣ୍ଡାର ଭିତରକୁ ଯାଇଥିଲେ। ଡଙ୍ଗାଟି ବୁଡ଼ିଯିବାରୁ 3 ଜଣ ନିଖୋଜ ହୋଇଯାଇଥିଲେ, କିନ୍ତୁ ଆଉ 2 ଜଣ ପହଁରି ପଳାଇ ଆସିଥିଲେ। ପଳାଇ ଆସିଥିବା 2 ଯୁବକ ଦୁର୍ଘଟଣା ସମ୍ବନ୍ଧରେ କାହାକୁ କିଛି ଜଣାଇ ନଥିଲେ। ସନ୍ଧ୍ୟାରେ ଘଟଣା ଜଣାପଡ଼ିବା ପରେ ପୋଲିସ ଖୋଜାଖୋଜି ଉଦ୍ୟମ ଆରମ୍ଭ କରିଛି। 5 ଜଣ ଯାକ ଯୁବକଙ୍କ ଘର ଜଳଭଣ୍ଡାର ନିକଟ ପାଢୁଆ ଗାଁରେ ବୋଲି ଜଣାପଡ଼ିଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ କୋରାପୁଟ ନନ୍ଦପୁରରୁ ଆମ ପ୍ରତିନିଧି ଖରେଶ ଖିଲାର। ଖରେଶ, ଯେଉଁ 3 ଯୁବକ ଭାସି ଗଲେ ସେମାନଙ୍କର କୌଣସି ସୂଚନା ମିଳିଛି କି? ସେମାନଙ୍କୁ ଏପର୍ଯ୍ୟନ୍ତ ଆଡ୍ରା ଟିମ୍ ଖୋଜାଖୋଜି ଚାଲିଛି। ଏ ଯୋଉ ଘଟଣା ଆମର ଘଟିଛି ତାହା ହେଉଛି କୋରାପୁଟ ଜିଲ୍ଲା ଜଲାପୁର ନନ୍ଦପୁର ବ୍ଲକ ଜଲାପୁର ଜଳଭଣ୍ଡାରରେ ଉପସ୍ଥିତ ଥିବା ନଦୀ ପାଖରେ ପାଡ଼ୁଆ ଅଞ୍ଚଳ କୁହାଯାଏ। ପାଡ଼ୁଆ ଅଞ୍ଚଳରେ ଡଙ୍ଗା ବୁଡ଼ିକି 3 ଜଣ ମୃତ୍ୟୁ। ତାଙ୍କେ ସୂଚନା ଅନୁଯାୟୀ ସେମାନେ ପାଖ ଗାଁ ମାଙ୍କର ଦର୍ଶନ ଦଶହରା ପାଇଁ ମାଙ୍କର ଦର୍ଶନ କରିବା ପାଇଁ ଡଙ୍ଗା ଦେଇକି ଗାଁକୁ ପହଞ୍ଚୁଥିଲେ, ଯାହା ଆମ ପାଖରେ ସୂଚନା ଅଛି। ଏବଂ ସେମାନେ ମଝି ନଦୀ ମଝିରେ ଡଙ୍ଗା ବୁଡ଼ିକି ପାଞ୍ଚ ଜଣ ଯାକ ଡଙ୍ଗା ଓଲଟି ଯାଇଥିଲା ମଝି ନଦୀରେ। ସେଥିମଧ୍ୟରୁ 2 ଜଣ ପହଁରିକି କୂଳକୁ ଲାଗିଥିଲେ ଏବଂ 3 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ପାଡ଼ୁଆ ପୁଲିସ ଏବଂ ଆଡ୍ରା ଟିମ୍ ଖୋଜାଖୋଜି ଜୋରସୋରରେ ଜାରି କରି ରଖିଛନ୍ତି। ନିଶ୍ଚିତ ଭାବେ ଖରେଶ, ଆପଣ ଯେଭଳି ସୂଚନା ଦେଉଥିଲେ, ତେବେ ଉକ୍ତ 5 ଜଣ ବ୍ୟକ୍ତି କେଉଁଠାକୁ ଯାଉଥିଲେ ଏବଂ ଯଦିଓ ସେ 2 ଜଣ ଯେଉଁମାନେ ପହଁରି ଆସିଗଲେ ସେମାନେ ଯଦି ତୁରନ୍ତ ପୋଲିସକୁ କିମ୍ବା ଥାନାରେ ଯଦି ସୂଚନା ଦେଇଥାନ୍ତେ, ବୋଧ ହୁଏ 3 ଜଣ ମିଳିଯାଇଥାନ୍ତେ। ଆଜ୍ଞା, ସେଠି ତ ନିଶ୍ଚିତ ଭାବରେ ସେମାନେ ଯଦି ଆସିକି ଥାନାବାଲା କିମ୍ବା କୌଣସି ଗାଁବାଲାଙ୍କୁ ମଧ୍ୟ ଜଣାଇଥିଲେ ସେମାନେ ନିଶ୍ଚିତ ଭାବରେ ବଞ୍ଚି ପାରିଥାନ୍ତେ। ଆଡ୍ରା ଟିମ୍ ସହରେ ସେମାନେ ଆସି ଭୟରେ ଲୁଚିକି ରହିଥିଲେ, ଯେହେତୁ ସେମାନେ ପୁରା ଭୟଭୀତ ହେଇଯାଇଥିଲେ, କଣ ଗୋଟେ ଅସୁବିଧା କରିଦେଇଛନ୍ତି ସେଇ ନେଇକିନା ସେମାନେ ଲୁଚିକି ରହିଥିଲେ। ସନ୍ଧ୍ୟା ହେଲାଣି, ଲୋକ ଖୋଜାଖୋଜି ଘର ଲୋକ ଖୋଜାଖୋଜି ଆରମ୍ଭ କଲେ, କୋଉଠି ଗଲେ ଏପର୍ଯ୍ୟନ୍ତ ଫେରିଲେ ନାହିଁ। ତାପରେ ଜଣାପଡ଼ିଲା ଯେ ସେ 3 ଜଣ ବୁଡ଼ି ଯାଇଛନ୍ତି ମଝି ନଦୀରେ। ନିଶ୍ଚିତ ଭାବେ କୋରାପୁଟ ଲମତାପୁଟ ଜଲାପୁଟ ଜଳଭଣ୍ଡାରରେ ବୁଡ଼ି 3 ଯୁବକ ଏବେ ମଧ୍ୟ ନିଖୋଜ ଅଛନ୍ତି। ତେବେ ପଡ଼ୁଆ ପୋଲିସ ଏବଂ ତାଙ୍କୁ ଖୋଜାଖୋଜି ଜାରି ରଖିଛି। ଧନ୍ୟବାଦ ଖରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।